Hey. अब so long. Long ଟା ଅତି ଇଏ ହେଇଗଲା extremely long ହେଇଗଲା କଣ ମତେ ସେମାନେ ଖୋଜୁଥିଲେ ବୋଲି ଖୋଜୁ ନଥିଲି ହେଇ ଖୋଜୁ ନଥିଲେ ସେରେ ଝିଅ ଆଉ ହରିଣ ବଡ଼ ପତ୍ର ଦେଖିବୁ କେମିତି ହରିଣର ବେକ ପଟା ହଁ ଦେଖିଲୁ ହାଇ ହାଇ ଝିଅ ମୃତ ଇଆଡ଼େ ତୁ ଦେଖି ଜାଣିଛୁ ତ ଏତେ ବି ଜାଣିଛୁ ଝିଅ ମୃତ କାଇଁ ଆମ ଲିଫ୍ଟରେ କ'ଣ ଚାଲିଛି ତୁ ଜାଣିପାରୁନି ବୁଝିଲୁ ନାଇଁ ମୋର ତୁ ଆମକୁ ହାର୍ଟ କରନା ଚାଲୁ ନାଇଁ ମୁଁ କେତେବେଳେ କିଡନୀ କରିବି କିଡନୀ ତୋର ଲାଲ ଟମାଟୋ ମୋ ଝିଅ ପୁଣି ଆୟୁଷ ଅଫିସର ହେଇଗଲା ମୁଁ କଭର ନ ତୁ ପ୍ରେସିଡେଣ୍ଟ ମତେ ମୁର୍ମୁ ମତେ ଦେଖିଲେ ଗୋଇଠା ମାରିବ ସ୍ୱପ୍ନା ଆଉ ରାଜେଶ୍ୱର ଚାଲିଛି ଦେଇପାଇଁ ଗୋଟେ ଇଏରେ ଅଛନ୍ତି ସେମିତି କ'ଣ ଲୋକମାନେ ଆମକୁ ବି ଆଙ୍କୁ ଦେଖି ଆଉ ଦଳେ ଚିକ ଏଇ ଯୋଉ ହାତରେ ସେ ଯାଉଛି ଆରେ ହରିଣ ତମେ କ'ଣ ଫ୍ରି ଅଛ ନା ଚାପରେ ଅଛ ନା କ'ଣ ଅଛ ମହେଶ ଭଟ୍ଟ ମୁନୁ ଡ୍ୟାନ୍ସ ରେଡି କରିଦେଲ ଝିଅ ତମର ଏଇଠି ମୁହଁଟା ବହୁତ ସୁନ୍ଦର ଲାଗୁଛି ରେଟ୍ ରେଟ୍ ଏଇ ହରିଣ ରାଗିଲେ କଲର ନେଲେଣି ସେପଟେ ହଁ ହରିଣ ତା ବୟଫ୍ରେଣ୍ଡ ଗୋଟେ ପ୍ରେମରେ ଜିଜୁ ଆଉ ଦିଦୁ ଛୁଆ କାଫି ଏକ୍ସଟ୍ରା ଏଇଠୁ ଗଲା ଟିକେ ଆସିଲୁ ମତେ ଚାଲ କି এই মিল্কটা ঠিক চেক কল নাই রং জায়গায় প্রেস করলা তুমি ইরমারি করি ମୁଣ୍ଡ ଟିଣ କରିଦେବେ ମାନେ मैंने ये कोई क्वेश्चन नहीं मुझे इसलिए नहीं है बस ये भगवान बहुत हुआ होली ना भगवान कितने कम प्राइस है और रेबॉक्स एडा 7,000 एडा 10,000 प्राइस